ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ନୂଆ ବଜାର ମହାବୀର ମନ୍ଦିର ପ୍ରାଙ୍ଗଣରେ ଅଛୁ। କଥାରେ ଅଛି, ଚାରି ଯୁଗରେ ଯିଏ ଅମର ଚଳନ୍ତି ଠାକୁର ମହାବୀର। ରାମଙ୍କର ଭକ୍ତ ବୀର ବଜରଙ୍ଗବାଲି ମହାବୀର, ଆମେ ତାଙ୍କ ସମ୍ମୁଖରେ ଅଛୁ। ଆମେ ନୂଆ ବଜାର ମହାବୀର ମନ୍ଦିରର ପୂଜକ, ଯିଏ ଅନେକ ଦିନ ହେଲାଣି ପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଆମେ ତାଙ୍କର ଅନୁଭୂତି, ତାଙ୍କର ପରିଚୟ ପ୍ରଥମେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଟିକେ ପରିଚୟ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନୋ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥେ ନମଃ। କାକୁସ୍ତରଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଦनं ଦଶରଥତନୟ ଶ୍ୟାମଳ ଶ୍ୟାମମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକଳତିଳକಂ ବନ୍ଦେ ରାଘବୋ ରାବଣାରି। ଓಂ ଶ୍ରୀ ମହାବୀର ହନୁମନ୍ତ ଜୟ ହନୁମନ୍ତେ ନମଃ, ହନୁମନ୍ତେ ନମଃ। ପ୍ରଦୀପ କୁମାର ଦାସ, ପୂଜକ। ଅଧିକ 3 ବର୍ଷ ହେଲା ପୂଜା କରୁଛି। ଆଗରୁ ମୋର ମଝିଆ ବାପା ପୂଜା କରୁଥିଲେ, 25 ବର୍ଷ ଖଣ୍ଡେ ପାଖାପାଖି କରିଛନ୍ତି। ଏବଂ ଆମର ଏଇ ହନୁମାନଙ୍କ ଇଏରେ ଯେକୌଣସି ଯିଏ ମାନସିକ କରନ୍ତି, ତାର ନିଶ୍ଚୟ ଫଳ ବର୍ଷେ ଭିତରେ ମଷ୍ଟ ହେଉଛି ଆଜ୍ଞା। ବହୁତ ବହୁତ କଥା ପୂଜକ ଅତି ସୁନ୍ଦର ଭାବେ କହୁଥିଲେ। ଏହା ତାଙ୍କର ଦାଦା, ବାବା ସମସ୍ତେ ଏଇ ପ୍ରଭୁଙ୍କର କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି ଏବଂ ଗୋଟେ ବଢ଼ିଆ କଥା କହିଛନ୍ତି, ଚଳନ୍ତି ଠାକୁରଙ୍କର କଥା। ଯିଏ ବି ଏଠି ମାନସିକ ଟିକେ କରନ୍ତି ଏବଂ ତାଙ୍କର ମନସ୍କାମନା ଗୋଟିଏ ବର୍ଷ ଭିତରେ ପୂରଣ ହୋଇଥାଏ। ସେଥିପାଇଁ ତ ଭକ୍ତମାନଙ୍କର ଗହଳି ସବୁବେଳେ ଲାଗିଥାଏ। ଆମେ ସମସ୍ତେ ଅଛୁ ନୂଆ ବଜାର ମହାବୀର ପୂଜା କମିଟି ସହିତ ଅଛୁ, ପୂଜା ପ୍ରାଙ୍ଗଣରେ ଅଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଇ ମହାବୀର ମନ୍ଦିରର ଯେଉଁ ପୂଜା କମିଟି, ଆମର ପରିଚାଳନା କମିଟି ଅଛି, ମୁଁ ସେଥିରେ ସହ କୋଷାଧ୍ୟକ୍ଷ ଅଛି। ମୁଁ ସକାଳୁ ମାନେ ଏଇଠି ରହିକିରି ବିଭିନ୍ନ ପ୍ରକାର କାର୍ଯ୍ୟ କରିଅଛି ଏବଂ ଏଇ ମହାବୀର ମନ୍ଦିର ଯାହା ଥିଲା, ଆଜି ବହୁତ ତାହା ଉନ୍ନତି କରିଯାଇଛି। କିନ୍ତୁ ଏଇ ଉନ୍ନତିଟା ହେଉଛି ସମସ୍ତଙ୍କର ସହାନୁଭୂତି। କିନ୍ତୁ ଜଣେ ଏସବୁ କାମ କରିପାରିବ ନାହିଁ। ତେଣୁ ଆମର ଯେଉଁ କମିଟି ଅଛି, ସେଥିରେ ଶାନ୍ତି ଶୃଙ୍ଖଳା, ସମସ୍ତଙ୍କର ସହଯୋଗ ଲାଗି ରହିଥିବାରୁ ଆଜି ମନ୍ଦିର ମନ୍ଦିରଟି ଭଳି ହେଇଛି। ଏଠି ଅନ୍ନପ୍ରସାଦ ମଧ୍ୟ ହେଉଛି। ଅନ୍ନପ୍ରସାଦରେ ଆମେ 3 ଜଣ ଦାୟିତ୍ୱରେ, ଆମର ପରିଚାଳନା କମିଟି ଆମ 3 ଜଣଙ୍କୁ ଦାୟିତ୍ୱ ଦେଇଛି। ଆମ ଭିତରେ ଶାନ୍ତି ଶୃଙ୍ଖଳା ରହୁଛି ଏବଂ ଆମେ ସୁଚାରୁ ଭାବେ ସବୁ କାର୍ଯ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ। ଜଣେ ଭକ୍ତଙ୍କର ମତାମତ ଆପଣ ଶୁଣୁଥିଲେ। ଜୟ ଶ୍ରୀରାମ। ଜଣେ ବୀର ବଜରଙ୍ଗ ବାଲିଙ୍କର ଜଣେ ଭକ୍ତ ହିସାବରେ ଆମେ ଆପଣଙ୍କର ମତ ନେବୁ। ପ୍ରଭୁଙ୍କ ବିଷୟରେ ଦୁଇ ପଦ କଥା ରଖ। ମୁଁ ଶ୍ରୀ ରମେଶ ଚନ୍ଦ୍ର ଓଝା, ବରିଷ୍ଠ ନାଗରିକ, ବରିଷ୍ଠ ସଭ୍ୟ ମଧ୍ୟ ଏଇ ମହାବୀର ମନ୍ଦିରର। ଆଉ ମହାବୀରଙ୍କ ବିଷୟରେ ଅପାର କରୁଣା, ତାଙ୍କର ଅପାର ମହିମା। ପ୍ରଭୁଙ୍କ ଯେକୌଣସି ଲୋକଙ୍କର ଅସୁସ୍ଥ ହୁଅନ୍ତୁ, ସେମାନେ ଏଇ ପ୍ରଭୁଙ୍କ ପାଖକୁ ଧାଇଁ ଆସନ୍ତି ଏବଂ ପ୍ରଭୁଙ୍କ ଟିକେ ଫୁଲ ବି ନେଇକିନା ନିଜେ ନିଜେ ଝାଡ଼ିଏ, ପ୍ରଭୁ ତାଙ୍କୁ ସୁସ୍ଥ କରିଦିଅନ୍ତି। ସମସ୍ତଙ୍କର ମାନେ କରୁଣା ଦୃଷ୍ଟିରୁ ଠାକୁର ଆଜି ଆମକୁ, ଠାକୁରଙ୍କ ଆମେ ସେବା କରୁଛୁ ଆଜିକି ବହୁ ବର୍ଷ ଧରି। ପ୍ରତ୍ୟେକ ବର୍ଷ ଆମର ଏଠି ପଣା ସଂକ୍ରାନ୍ତି ଆଉ ଆମର ଜନ୍ମବାର୍ଷିକ ଉତ୍ସବ, ପୂର୍ଣ୍ଣମୀ, ପ୍ରାୟ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଆଉ ଆମର ପ୍ରଭୁଙ୍କର ନୀତି ପରେ ଆମର ଏଠି ପ୍ରତ୍ୟେକ ଦିନ ଅନ୍ନପ୍ରସାଦ, ପ୍ରଭୁଙ୍କ ଭୋଗ ମିଳେ ଏଠି। ବହୁତ ବହୁତ ବଢ଼ିଆ କଥା କହୁଥିଲେ। ଯେମିତି ପ୍ରଭୁଙ୍କର ଜଣେ ଭକ୍ତ ଯେତେବେଳେ ଆସେ ପ୍ରଭୁଙ୍କ ପାଖକୁ, ମୁଣ୍ଡିଆ ଟିକେ ମାରେ, ମାନସିକ ଟିକେ କରେ ଏବଂ ଯଦି ଦେହ ଅସୁସ୍ଥ ଥାଏ, ସେତେବେଳେ ପ୍ରଭୁଙ୍କର ଗୋଟେ ଫୁଲ, ଛଡ଼ା ଫୁଲ ନେଇ ଦେହରେ ମାରିଦେଲେ ସେ ସୁସ୍ଥ ଅନୁଭବ କରେ। ଇଏ ଗୋଟେ ଅଲୌକିକ କଥା। ନୂଆ ବଜାର ମହାବୀରଙ୍କର ଇଏ ଗୋଟେ ଅପାର କରୁଣା ସମସ୍ତଙ୍କ ଭକ୍ତଙ୍କ ଉପରେ। ଶୁଣୁଥିଲେ ଜଣେ ଭକ୍ତ ହିସାବରେ ଏ ଅନୁଷ୍ଠାନର ଜଣେ ସକ୍ରିୟ କର୍ମକର୍ତ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଶ୍ରୀରାମ। ମୁଁ ନୂଆ ବଜାର ମହାବୀର ମନ୍ଦିର ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଓଝା କହୁଛି। ଆମର ଏଠି ମହାବୀର ମନ୍ଦିରର ଅପାର କରୁଣା। ଏଠି ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଭଜନ ସମାରୋହ କରାଯାଏ। ଏଠି ଭକ୍ତ, ବହୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରାଯାଏ। ଯଦି କୌଣସି ଲୋକ ଡରିଲା କି କୌଣସି ଦେହ ମୁଣ୍ଡ ଖରାପ ଅଛି, ସେ ଠାକୁରଙ୍କର ଧଣ୍ଡା ତୁଳସୀ ନେଇକରି ବି ସେ ଭଲ ହେଇଯାଆନ୍ତି। ଏଠି ଆମର କଟକ ପାରାଦୀପ ରୋଡ଼ ବହୁତ ବ୍ୟସ୍ତବହୁଳ ରୋଡ଼ ହେଲେ ମଧ୍ୟ ଠାକୁରଙ୍କର 31 ବର୍ଷ ହେବ ସ୍ଥାପିତ ହେବା ପରେ ଆମେ ଏଠି ଅନୁଭୂତ କରୁଛୁ ବହୁ ମାତ୍ରାରେ ଦୁର୍ଘଟଣାର ହ୍ରାସ ଘଟିଛି। ଏଠି ଯାତାୟାତ କରୁଥିବା ସବୁ ଭକ୍ତମାନେ ଜାଣିଛନ୍ତି ଠାକୁରଙ୍କ ପ୍ରଭାବ କ'ଣ। ଠାକୁରଙ୍କ ପ୍ରଭାବରେ ତାଙ୍କର ମନସ୍କାମନା ବହୁତ ମାତ୍ରାରେ ପୂର୍ଣ୍ଣ ହେଇଛି। ଯେଉଁଥିରେ ଠାକୁରଙ୍କ ତାଙ୍କର ଭକ୍ତମାନଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ଏ ଅନୁଷ୍ଠାନ ବହୁତ ଡେଭଲପ୍ କରିଚାଲିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଠାକୁରଙ୍କର ବହୁତ କିଛି ଏମିତି ଅଲୌକିକ ଘଟଣା ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ତ କହିହେବ ନାହିଁ, ଅନୁଭବ ହିଁ ସେଗୁଡ଼ା କହିବେ। ତେଣୁକରି ଏତିକି କହି ମୋର ମୁଁ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ନାଦବ୍ରହ୍ମ ଟିଭି ମାଧ୍ୟମରେ ନୂଆ ବଜାର ମହାବୀରଙ୍କର ଅପାର କରୁଣା, ତାଙ୍କର ଆଶୀର୍ବାଦରୁ, ତାଙ୍କର ଆଶିଷରୁ ଏଠି ଦୁର୍ଘଟଣା ମଧ୍ୟ କମିଯାଇଛି। ଯେଉଁମାନେ ମନସ୍କାମନା ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଯେଉଁମାନେ ରୋଗ ବ୍ୟାଧିରେ ଅଛନ୍ତି, ଛଡ଼ା ଫୁଲଟିଏ ଦେହରେ ଲାଗିଲେ, ମହାପ୍ରଭୁଙ୍କର ଛଡ଼ା ଫୁଲଟି ଦେହରେ ଲାଗିଲେ ସେ ସୁସ୍ଥ ଅନୁଭବ କରେ। ଆପଣ ଶୁଣୁଥିଲେ ଜଣେ ଭକ୍ତ ବା ଜଣେ ମହାବୀରଙ୍କର ଜଣେ ପୁଅ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ନୂଆ ବଜାର ମହାବୀର ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆଉ ଜଣେ ଭକ୍ତ ପ୍ରଭୁଙ୍କର ବିଷୟରେ ଦୁଇ ପଦ କଥା ରଖିବେ। ସେ ମହାବୀରଙ୍କର ଅଲୌକିକ କଥା ଦୁଇ ପଦ ରଖିବେ। ମୁଁ ପ୍ରଥମେ ନାଦବ୍ରହ୍ମ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ସମସ୍ତ ଡାଇରେକ୍ଟର ଏବଂ ସମସ୍ତ କର୍ମଚାରୀମାନଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ମହାବୀର ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ହିସାବରେ ଆଉ ଥରେ ବି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ନୂଆ ବଜାର ଅଞ୍ଚଳରେ ଯାହାକି ଏ ମନ୍ଦିର 1994 ମସିହାରେ ତିଆରି କରାଯାଇଥିଲା, ତା ପୂର୍ବରୁ ଏଠି ବହୁତ ଆକ୍ସିଡେଣ୍ଟ ହୁଏ। ପୂର୍ବରୁ ଏଠି ସେଲଟ୍ୟାକ୍ସର ଗୋଟେ ଗେଟ୍ ଥିଲା, ଗେଟ୍ ଏଠି ଟୋଲ୍ ଆଦାୟ କରାଯାଉଥିଲା। ତାପରେ ଆମେ କାଳକ୍ରମେ ଏ ଆକ୍ସିଡେଣ୍ଟ ହେବାରୁ ଠାକୁର ଏଠି ଆମେ ଚିନ୍ତା କରି ଗ୍ରାମବାସୀ ସମସ୍ତେ ମିଳିମିଶି 1994 ମସିହାରେ ଏଠି ମନ୍ଦିରଟି ତିଆରି ସ୍ଥାପନ କରାଯାଇଥିଲା। ତା ପରବର୍ତ୍ତୀ ଇଏରୁ, ମାନେ ତା ପରବର୍ତ୍ତୀ ଠାରୁ ଆମେ ଯାହା ଦେଖୁଛୁ, ଜାଣୁଛୁ ଯେ ଏଠି ଠାକୁରଙ୍କର ଅପାର କରୁଣା ଅଛି ଏବଂ ଷୋଳକଳା ଠାକୁର ଆମେ କହିବୁନୁ, କିନ୍ତୁ ସମସ୍ତେ ଯେ ଠାକୁରଙ୍କର ମହିମା ପାଇଛନ୍ତି। ଯାହା ମାନସିକ କରିବେ ତା ହିଁ ପୂରଣ ହେବ, 100% ପୂରଣ ହେବ। ବହୁତ ବଢ଼ିଆ କଥା କହୁଥିଲେ। ଯେମିତିକି ମହାବୀର ପୂଜା ପାଉଛନ୍ତି, ମହାପ୍ରଭୁ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି ଗୋଟିଏ ମନ୍ଦିରରେ। ଏ ଗୋଟେ ଅଲୌକିକ ଜିନିଷ। ତେଣୁ ଏଠି ଯେଉଁମାନେ ବି ମୁଣ୍ଡିଆଟିଏ ମାରିଛନ୍ତି, ମାନସିକଟିଏ କରିଛନ୍ତି, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୋଇଛି। ଆଉ ସାର୍ କହୁଥିଲେ, ମହାବୀରଙ୍କର ଦୁଇପଦ କଥା କହୁଥିଲେ, ସେଇ କଥା ଦୋହରଉଥିଲେ। ଏଠି ବହୁତ ସାରା ଆକ୍ସିଡେଣ୍ଟ ହେଉଥିଲା। ଯେତେବେଳେ ମହାବୀରଙ୍କର ସ୍ଥାପନ ହେଲା, ସେବେଠାରୁ ପୂଜା ବିଧିରେ, ପୂଜା ପର୍ବାଣୀରେ ଆପଣମାନେ ଏତେ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଯେ ଏଠି ଆଉ ଆକ୍ସିଡେଣ୍ଟ ମଧ୍ୟ କମିଯାଇଛି। ଏ ଗୋଟେ ଏ ଅଞ୍ଚଳ ପାଇଁ ଗୋଟେ ଅଲୌକିକ କଥା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବେ ମହାବୀରଙ୍କ ବିଷୟରେ ଦୁଇପଦ କଥା ରଖୁଥିଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଟିକେ ପରିଚୟ ଦେବେ? ମୋ ନାଁ ପ୍ରତିମା ବସନ୍ତିଆ ଆଉ ମୁଁ ଏଇ ବାସିନ୍ଦା, ଏଇ ନୂଆ ବଜାରର ବାସିନ୍ଦା। ତେଣୁକରି ଠାକୁରଙ୍କ ପାଖକୁ ପ୍ରତ୍ୟେକ ମଙ୍ଗଳବାର ଆସେ। ଆଉ ଭଗବାନଙ୍କର ବହୁତ ଏମିତି କହନ୍ତିନି, ମୋ ଦେହ ବି ଟାଙ୍କୁରି ଉଠୁଛି। ଆଜି ମୋର ଜନ୍ମଦିନ, ତେଣୁକରି ମୁଁ ଆଜି ଠାକୁରଙ୍କ ପାଖକୁ ତାଙ୍କ ଅନୁଭୂତି କହିଲେ ସବୁ ଦୁଃଖ ଶୁଣନ୍ତି। ଯେମିତି ଗୋଟେ ମୁଁ ଠାକୁରଙ୍କୁ ଜାଣେ କି ଯେମିତି ରାମ, ଶ୍ରୀରାମ ଆଉ ହନୁମାନଙ୍କ ଭିତରେ ଆଉ ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କ ବିଷୟରେ ଖାଲି ଗୋଟିଏ ଏତିକି ଖାଲି କହିବି। ଯେମିତି କୁହନ୍ତିନି, ଶ୍ରୀକୃଷ୍ଣ ସବୁବେଳେ କୃଷ୍ଣକୁ ପ୍ରଶ୍ନ ପଚାରନ୍ତି ଆଉ ଶ୍ରୀରାମକୁ ହନୁମାନ କେବେ ବି ପ୍ରଶ୍ନ ପଚାରନ୍ତି, ଯେତେବେଳେ ଯାହା କହନ୍ତି ଆଜ୍ଞା ପ୍ରଭୁ। ତେଣୁକରି ଭଗବାନଙ୍କ ଆଶୀର୍ବାଦ ଥିଲେ ତମେ ସବୁ କିଛି ପାଇପାରିବ, ଭକ୍ତି ଥିଲେ ସବୁ କିଛି ପାଇପାରିବ। ଏତିକି କହୁଛି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତେ ଶାନ୍ତିରେ ରହିବେ, ସୁଖରେ ରହିବେ। ଧନ୍ୟବାଦ। ବହୁତ ବଢ଼ିଆ କଥା କହୁଥିଲେ। ଅଳ୍ପ କଥା ଭିତରେ ବହୁତ କଥା ଲୁଚି ରହିଥିଲା। ଭକ୍ତ ଆଉ ଭଗବାନର ଯେଉଁ ସମ୍ପର୍କଟାକୁ ସିଏ ଭଉଣୀ ଅତି ସୁନ୍ଦର ଭାବେ କହୁଥିଲେ ଯେ ଭକ୍ତ କେମିତି ହେବା ଦରକାର ଆଉ ଭଗବାନ କେମିତି ହେବା ଦରକାର। ସିଏ ଆଜି ଗୋଟେ ଭକ୍ତ ହିସାବରେ, ଆଜି ତାଙ୍କର ଜନ୍ମଦିନ, ଆଜି ଭକ୍ତ ହିସାବରେ ପ୍ରଭୁଙ୍କର ଅପାର କରୁଣା ଲାଭ କରନ୍ତୁ ଏବଂ ଆଜି ଦିନଟି ଭଲରେ କଟୁ। ବହୁତ ବହୁତ ଧନ୍ୟବାଦ ଭଉଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଟିକେ ପରିଚୟ ଦେବେ? ମୁଁ ମହାବୀର ମନ୍ଦିର ପରିଚାଳନା କମିଟି ନୂଆ ବଜାରର ଅଞ୍ଚଳର ଆମ ପୂଜା ମନ୍ଦିର କମିଟିର ମୁଁ ସମ୍ପାଦକ ଅଛି। 1994 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ମୁଁ ମନ୍ଦିରରେ ଜଡ଼ିତ ଅଛି, ଠାକୁରଙ୍କ ସେବାରେ ଅଛି। ଆଜି ଠାକୁରଙ୍କର ବହୁତ ମହିମା, ଅପାର କରୁଣା, ତା ସକାଶେ ମୋ ପରିବାର ଆଜି ସୁସ୍ଥ ଅଛନ୍ତି। ମୋ ଦେହ ବି ବହୁତ ଖରାପ ହୁଏ, କିନ୍ତୁ ତାଙ୍କ ସେବାରେ ଅଛି ବୋଲି ମୋ ଦେହ ଆଜି ପୁରା ମୁଁ ସୁସ୍ଥ ସବଳ ହେଇକି ଅଛି ଆଉ ଠାକୁରଙ୍କ ସେବା କରିପାରୁଛି। ଆଉ ତାଙ୍କର କ'ଣ କହିବି, ତାଙ୍କର ତ ମୁଁ 30 ବର୍ଷ ହେଲାଣି ତାଙ୍କ ସେବାରେ ହିଁ ଅଛି। ଆଉ ଠାକୁରଙ୍କ ଯାହା ବି ଉନ୍ନତି ମୋ ତାଙ୍କ ପାଇଁକି ମୋର ଆଜି କିଛି ଉନ୍ନତି, ମୋ ପରିବାରର ଉନ୍ନତି ହେଉଛି, ସମସ୍ତଙ୍କର ମାନେ ସୁସ୍ଥ ଅଛନ୍ତି, ମୋର ଡେଭଲପମେଣ୍ଟ ବି ହେଉଛି। ସବୁ ଠାକୁରଙ୍କର ମହିମା, ବହୁତ ମହିମା। ଯିଏ ଆସିଛି, ଜାଣିଛି, ତାଙ୍କ ସେବା କରିଛି, ସିଏ ଅନୁଭବ କରିଛି। ବହୁତ ବଢିଆ କଥା କହୁଥିଲେ। ଯିଏ ପ୍ରଭୁଙ୍କ ପାଖକୁ ଆସିଛି, ସିଏ ତାର ମହିମାର ସଫଳତା ଜାଣିଛି ଏବଂ ତା ମହିମା କ'ଣ ପ୍ରଭୁଙ୍କର ତା ମଧ୍ୟ ଜାଣିଛି। ଯେମିତି ସାର୍ କହୁଥିଲେ, ତାଙ୍କ ପରିବାର ଆଜି ଯଦି ସୁଖରେ ଅଛି ବା ଖୁସିରେ ଅଛି, ତାର ସମସ୍ତ ଶ୍ରେୟ କେବଳ ମହାବୀରଙ୍କ ପାଦ ପଦ୍ମରେ। ବହୁତ ବହୁତ ଧନ୍ୟବାଦ। ଜଣେ ଭକ୍ତ ହିସାବରେ ଆଉ ଏ ପରିଚାଳନା ମହାବୀର ପରିଚାଳନା କମିଟିର ସମ୍ପାଦକ ହିସାବରେ ଆପଣମାନଙ୍କ ପାଖରେ କଥା ରଖୁଥିଲେ। ଜଣେ ଚଳନ୍ତି ଠାକୁର, ଚାରି ଯୁଗରେ ଯିଏ ଅମର, ସିଏ ହେଉଛନ୍ତି ମହାବୀର। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ନୂଆ ବଜାର ମହାବୀର ପୂଜା କମିଟିରେ ଅଛୁ। ଜଣେ ଭକ୍ତ ହିସାବରେ ମୋର ବଡ଼ ଭାଇ ଅଛନ୍ତି, ମୁଁ ଦୁଇ ପଦ କଥା ରଖିବି ଏବଂ ପରିଚୟ ଦେବେ ଏବଂ ମହାବୀରଙ୍କ ଉପରେ ଛୋଟିଆ ଅନୁଭୂତି ଆପଣ କହିବେ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ନମସ୍କାର। ମୁଁ ଏ ହନୁମାନ ମନ୍ଦିରର ସହ ସମ୍ପାଦକ ଅଛି। ଆଉ ଆମ ବାପା ମା ଏଠି କର୍ତ୍ତା ହିସାବରେ ଥିଲେ, ବାପାଙ୍କ ଦେହାନ୍ତ, ଭାଇ ଭାଉଜ କର୍ତ୍ତା ଅଛନ୍ତି, ଆମେ କର୍ତ୍ତା ଘରର। ଆଉ ଭଗବାନଙ୍କର କ'ଣ କହିବି, ଅପାର କରୁଣା। ମୁଁ ନିଜେ ନିଜେ ବହୁତ ପରିବର୍ତ୍ତନ ହେଇଛି। ଆଉ ଟିକେ ଟିକେ କଥା ରାଗି ଯାଉଥିଲୁ, ଟିକେ ଟିକେ କଥାରେ ରାଗ ଘୁଷା ପାଟି ତୁଣ୍ଡ ହେଉଥିଲା। ଏବେ ଏତେ ଶାନ୍ତି ଶୃଙ୍ଖଳା ଆମେ ପରିବାର ଚଳୁଛୁ, ଆମେ ବି ଚଳୁଛୁ। ଆଉ ଭଗବାନଙ୍କର ବହୁତ କୃପା। ଆଉ ଏଠି ତ ବହୁତ ଆଡ଼ମ୍ବରରେ ସବୁ କିଛି ହୁଏ। ଏଠି ଭଜନ ହୁଏ, ସମ୍ରାଟ ଗୀତ ସମ୍ରାଟ ଯିଏ ଭିକାରୀବଳ ବାବୁଠୁ ଲଗେଇ କଣ୍ଠଶିଳ୍ପୀ ମାନେ ବହୁ କଣ୍ଠଶିଳ୍ପୀ ଅଛନ୍ତି, ଏଠିକି ଆସୁଛନ୍ତି, ତାଙ୍କର ବି ବହୁତ ଉନ୍ନତି ହେଉଛି। ନୂଆ ବଜାର ଅଞ୍ଚଳର ବି ବହୁତ ଉନ୍ନତି ହେଇଛି। ଏଠି ପ୍ରତ୍ୟେକ ମଙ୍ଗଳବାରକୁ ଆମର ଚାଳିଶା ପାଠ ହୁଏ, ସଂକ୍ରାନ୍ତି ମଧ୍ୟ ହୁଏ, ଭଜନ ସମାରୋହ ହୁଏ। ଆଉ ଭଗବାନଙ୍କର ଏତେ କୃପା ଆମେ କହିଲେ ନ ସରେ। ସବୁ ଭକ୍ତମାନେ ଏଠିକି ଆସି ଯାହା ମନସ୍କାମନା କରିଛନ୍ତି ତାହା ପୂର୍ଣ୍ଣ ହେଇଛି। ବହୁତ ବହୁତ ଧନ୍ୟବାଦ। ଭାଇ କହୁଥିଲେ, ସବୁଠୁ ବଡ଼ କଥା ହେଲା ନିଜ କଥା ଯେତେବେଳେ ସେ ଅନୁଭବ କଲେ ଯେ ମୁଁ ଦିନ ଥିଲା ମୁଁ ବହୁତ ରାଗି ଯାଉଥିଲି ଆଉ ଝାମେଲା ଗଣ୍ଡଗୋଳ ଆରି ଭିତରେ ଟେନସନ ଭିତରେ ରହୁଥିଲି, କିନ୍ତୁ ଆଜି ମହାବୀର ତାଙ୍କୁ ଗୋଟେ ସୁନା ପିଲାଟେ ବନେଇ ଦେଇଛନ୍ତି। ସେଥିପାଇଁ ସେ ମହାପ୍ରଭୁଙ୍କ ପାଖରେ, ମହାବୀରଙ୍କ ପାଖରେ ଏ ଅନୁଷ୍ଠାନର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ, ସହ ସମ୍ପାଦକ ଭାବେ କାର୍ଯ୍ୟରତ ଅଛନ୍ତି। ମୁଁ କହିବି କି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାବୀରଙ୍କର ଅପାର କରୁଣା ଆପଣଙ୍କ ଉପରେ ରହୁ, ମହାବୀରଙ୍କର ଅପାର କରୁଣା ଅଞ୍ଚଳବାସୀଙ୍କ ଉପରେ ରହୁ। ସେଇଥିପାଇଁ ତ ନୂଆ ବଜାର ଅଞ୍ଚଳ ଡେଭଲପ୍ ମଧ୍ୟ କରିଛି, ତେବେ ବହୁତ ଡେଭଲପ୍ ମଧ୍ୟ କରିଛି। ଆମେ ଶୁଣୁଥିଲେ ଭାଇଙ୍କର ଅନୁଭୂତି ସବୁ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଟିକେ ପରିଚୟ ଦେବେ? ମୋ ନାଁ ଅଭୟଚରଣ ତ୍ରିପାଠୀ, ଘର ବିଦ୍ୟାଧରପୁର, କଟକ। ଆଉ ମୁଁ ଏଠି ସବୁଦିନ ସକାଳୁ ଆସେ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଠାକୁରଙ୍କୁ ମୋର ବହୁତ ବିଶ୍ୱାସ। ତାଙ୍କ ଦୟାରୁ ମୋ ଦେହ ଶରୀର ବହୁତ ଭଲ ଅଛି। ଆଉ ମୁଁ ଆସି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରି ଯୋଗ। ପ୍ରତ୍ୟେକ ଦିନ ଆସନ୍ତି? ହଁ, ପ୍ରତ୍ୟେକ ଦିନ। ବୟସ ଏତେ ହେଲେ ମଧ୍ୟ ସାର୍ଙ୍କୁ ଲାଗୁନି, 73 ବର୍ଷ ହେଲେ ମଧ୍ୟ ସାର୍ଙ୍କୁ ଲାଗୁନି। ସକାଳ ହେଲା ମାନେ ମହାବୀରଙ୍କ ପରିବେଶକୁ କେମିତି ଆସିବେ, ହନୁମାନଙ୍କୁ ଦର୍ଶନ କରିବେ, ମୁଣ୍ଡିଆ ମାରିବେ। ଏ ପରିବେଶକୁ ଆସି ମୁଣ୍ଡିଆ ମାରିଦେଲେ ମଧ୍ୟ ମଉସା ଭାରି ଖୁସି ହେଉଛନ୍ତି। ଆମେ ମଧ୍ୟ କାମନା କରିବୁ ମହାବୀରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହୁ। ଜୟ ଶ୍ରୀରାମ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଜୟ ଶ୍ରୀରାମ। ମୁଁ ଏଠିକାର ବାସିନ୍ଦା, ରିଟାୟାର୍ଡ ଜଣେ ବ୍ୟାଙ୍କ ଅଫିସର। ଏଠିକି ଏ ପୂର୍ବାଞ୍ଚଳ କଲ୍ୟାଣ ସମିତି ଏଠା ଆଉ ମହାବୀର ଏ ଯେଉଁ ମନ୍ଦିର ଇଏ ସବୁ ଏଇ କ୍ୟାମ୍ପସ୍ ଭିତରେ ଅଛି। ଆମର ସବୁଦିନ ଏଠିକି ଭକ୍ତ ଏ ଅଞ୍ଚଳର ଶହ ଶହ ସଂଖ୍ୟାରେ ଆସିକିରି ଦର୍ଶନ କରନ୍ତି। ଏଇ ଯେଉଁ ଯୁବକ ସଂଘ, ମହାବୀର ଯୁବକ ସଂଘ ଅଛନ୍ତି ଏଠି, ଏମାନେ ମନ୍ଦିରର ବ୍ୟବସ୍ଥା ଅନୁଯାୟୀ ଅନ୍ନପ୍ରସାଦ ଏବଂ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଜୟ ଶ୍ରୀରାମ। ମୁଁ ବର୍ତ୍ତମାନ ନୂଆ ବଜାର ମହାବୀର ପୂଜା ପ୍ରାଙ୍ଗଣରେ ଅଛି। ତେବେ ଦୁଇ ଜଣ ଭକ୍ତ ହିସାବରେ ଯେ ସେବା କରନ୍ତି, ପ୍ରଭୁଙ୍କର ଅହରହ ସେବାରେ ନିୟୋଜିତ ଅଛନ୍ତି, ମୁଁ ତାଙ୍କର ପରିଚୟ ନେବି ଏବଂ ପ୍ରଭୁଙ୍କର ଦୁଇପଦ ଅନୁଭୂତି ମଧ୍ୟ ତାଙ୍କଠାରୁ ଚାହିଁବି। ଭାଇ, ଟିକେ ପରିଚୟ ଦେବେ? ଜୟ ସୀତାରାମ ଆଜ୍ଞା। ମୋ ନାଁ ବିଷ୍ଣୁଚରଣ ମହାରଣା, ଡାକ ନାଁ ରିଙ୍କୁ। ଆଉ ମୁଁ ଏ ନୂଆ ବଜାର ଅଞ୍ଚଳର ବାସିନ୍ଦା। ଆଉ ଆମ ମହାବୀର ମନ୍ଦିରର ମୁଁ ଗୋଟେ ଛୋଟିଆ ସେବକ। ମୋର ସବୁବେଳେ ମନ ସକାଳୁ ଉଠିଲା ପରେ ଯେତେବେଳେ ନିଦ ଭାଙ୍ଗେ, ମୋ ମନ ଏଇଠିକୁ ପଳେଇ ଆସେ। ସତ କଥା, ଠାକୁରଙ୍କ ମାନେ ସବୁବେଳେ ମନ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ସବୁବେଳେ। ଆପଣ ଯେତେ କାମ ଥାଉ, ଘର ଧନ୍ଦା କାମ ଥାଉ, ତାକୁ କେମିତି ତୁରନ୍ତ ସାରି ଦେଇକିନା ମୋ ମନ ଏଇଠିକୁ ଟାଣି। ଆପଣଙ୍କୁ ଯେତେବେଳେ ଆମେ ପାଇବୁ ମାନେ ମହାବୀର ମନ୍ଦିର। ମହାବୀର ମନ୍ଦିର। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ଟିକେ ପରିଚୟ। ଜୟ ସୀତାରାମ। ମୋ ନାଁ ମହାରଣା, ମୋ ନାଁ ମୁନା ମହାରଣା, ଏ ଏରିଆର ବାସିନ୍ଦା ଆଉ ପ୍ରଭୁଙ୍କର ମୁଁ ଗୋଟେ ଛୋଟିଆ ସେବକ। ରାତି ପାଇଲେ ମୁଁ ପ୍ରଭୁଙ୍କ ପାଖକୁ ଦର୍ଶନ ନ କଲା ପରେ ମୋତେ ଆତ୍ମାରେ ଶାନ୍ତି ମିଳେ। ଆଉ ପ୍ରଭୁଙ୍କର ସବୁ, ପ୍ରଭୁ ତ ମୋର ସବୁ କିଛି। ଆଉ ବଢ଼ିଆ କଥା କହୁଥିଲେ ଯେ ପ୍ରଭୁ ହେଉଛନ୍ତି ତାଙ୍କର ସବୁ କିଛି। ଦୁଇ ଭାଇ ପ୍ରଭୁଙ୍କର ସେବା କାର୍ଯ୍ୟ ସବୁବେଳେ ନିଜକୁ ନିୟୋଜିତ କରୁଛନ୍ତି। ଏଇଟା ଛୋଟିଆ କଥା ନୁହେଁ। ଏଠି ଅନେକ ଲୋକ ଥିଲେ ମଧ୍ୟ ପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ସେତିକି ଯୋଗ୍ୟ ହେବା ଦରକାର। ଆମର ଦୁଇ ଭାଇ ପ୍ରଭୁଙ୍କ ପାଖରେ ସେତିକି ଯୋଗ୍ୟ ଅଛନ୍ତି। ଠାକୁରଙ୍କର ମହିମା ବହୁତ, ପ୍ରଭୁଙ୍କର ମହିମା ବହୁତ ବହୁତ ଅଧିକ କରିଛି, ସିଏ ଜାଣିଛି। ଆମର ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶିଆ ହୁଏ, ଆଉ ସଂକ୍ରାନ୍ତି ସଂକ୍ରାନ୍ତି ଆମର ଭଜନ ହୁଏ, ଆଉ ବର୍ଷକୁ 2ଟା ଫଙ୍କସନ୍ ହୁଏ। ହଜାର ହଜାର ଲୋକ ଆସନ୍ତି ଖାଇବାକୁ, ମାନେ ଖୁସିରେ ଯାଆନ୍ତି ଖାଇକିନା। ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ଅନୁଷ୍ଠାନରେ ଯାହା ସବୁ ଘଟୁଥିଲା, ଯେମିତିକି ଆପଣଙ୍କର ଭଜନ ସମାରୋହ ହଉ, ପ୍ରସାଦ ସେବନ ହଉ, ହନୁମାନ ଚାଳିଶା ହଉ, ଏ ମଧ୍ୟ ସବୁ ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଚାଲୁ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ନାଦବ୍ରହ୍ମ ଟିଭିରେ ଆପଣମାନେ ଦେଖିପାରୁଛନ୍ତି ନୂଆ ବଜାର ମହାବୀରଙ୍କର ଅପାର କରୁଣା କିଭଳି ଭାବେ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।